ଚାଲିଛି ମୁଁ ଚାଲିବି ମୋ ପଥ ଅନେକ ଦୂର ରହି ନାହିଁ ରହିବି ନାହିଁ ଏହା ହେଉଛି ମୋ ଆନ୍ତରିକତା ପରିବେଶର କୋଣରେ ରହି ସମାଜକୁ ଉନ୍ନତ କରିବି ଏହା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ନମସ୍କାର। ଏଇ ସବୁ ବର୍ଷ ପରି ଆଜି ଆମେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସମସ୍ତ ସ୍ୱେଚ୍ଛାସେବୀ ଆମେ ଆଜି ଏକାଠି ହେବୁ ଏବଂ ଏହି ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସରେ ଆମେ ପରିବେଶକୁ ଆମେ ନିଜେ ସତର୍କିତ ହୋଇ ଏବଂ ସମାଜ ବହୁତ ଜନସାଧାରଣଙ୍କୁ ସତର୍କତା ଅବଗତ ବାଣୀ ବି ଜଣାଇଛୁ। ଏବଂ ପରିବେଶ କହିଲେ ଆମେ କ'ଣ ବୁଝୁ? ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଏବଂ ପ୍ରାଣୀ ଜଗତ ଏହି ପଞ୍ଚମହାଭୂତକୁ ନେଇ ଆମର ପରିବେଶ ଗଠିତ। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ପରିବେଶ ହେଉଛି ପ୍ରାକୃତିକ, ସେଇଥିପାଇଁ ଆମେ ପ୍ରାକୃତିକ ପରିବେଶ ମଧ୍ୟ କୁହାଯାଇଥାଉ। ଅନ୍ୟ ପକ୍ଷରେ ଯଦି ଆମେ କହିବା ହେଉଛି ପୁଷ୍ପର ସୁଗନ୍ଧ ପରି ଏବଂ ଦୁଗ୍ଧର ଧବଳତା ପରି ଏବଂ ଅଗ୍ନିର ଦାହିକା ଶକ୍ତି ପରି ସମାଜ ପରିବେଶ ମଧ୍ୟ ସମାଜର ମେରୁଦଣ୍ଡ ପରି। ଯଦି ପରିବେଶ ହେଉଛି ଆମର ସମାଜର ମେରୁଦଣ୍ଡ, ଏହି ମେରୁଦଣ୍ଡକୁ ସୁଦୃଢ଼ କରିବା ହେଉଛି ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମେ ସମାଜରେ ବ୍ୟସ୍ତବହୁଳ ସମାଜରେ ଆମେ ତ କିଛି କରିପାରିବା ନାହିଁ। ବାସ୍ ଆମେ ଜଣେ ଗୋଟିଏ ବୃକ୍ଷରୋପଣ କରିବା ଏବଂ ଏହାକୁ ଲକ୍ଷ୍ୟ କରି ସମାଜ ଆମ ଭବିଷ୍ୟତ ଏବଂ ଆଗାମୀ ପିଢ଼ି ଭବିଷ୍ୟତ ବହୁତ ଉଜ୍ଜଳମୟ ହେବ। ସେଥିପାଇଁ ଆମେ ସମାଜକୁ ବାର୍ତ୍ତା ଦେଉଛୁ କିପରି ପରିବେଶ ସୁରକ୍ଷା ହେଉଛି ଆମମାନଙ୍କ କର୍ତ୍ତବ୍ୟ, ଆମମାନଙ୍କ ଉଦ୍ଦେଶ୍ୟ। ସେଥିପାଇଁ ପରିବେଶ ସୁରକ୍ଷା କରନ୍ତୁ ଏବଂ ଜୀବନ ରକ୍ଷା କରନ୍ତୁ। ସେଥିପାଇଁ ଆମେ କହୁ ପରିବେଶ ସୁରକ୍ଷା ଜୀବନ ରକ୍ଷା, ପରିବେଶ ସୁରକ୍ଷା ଜୀବନ ରକ୍ଷା, ପରିବେଶ ସୁରକ୍ଷା ଜୀବନ ରକ୍ଷା, ସୁସ୍ଥ ମାନସିକତା ସୁସ୍ଥ ମାନସିକତା। धन्यवाद। बोलो भारत माता की जय, भारत माता की जय। एबीवीपी लॉन्ग लिव, विद्यार्थी परिषद जिंदाबाद जिंदाबाद जिंदाबाद। जय श्री राम, जय श्री राम।